ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଜାଣିବା ଆମେ କିଭଳି ରୂପେ ପୋଷଣ ଟ୍ରାକର୍ ଆପ୍ଲିକେସନରେ ଭିଏଚ୍ଏସ୍ଏନ୍ଡି ଆଉ ସିବିଇ ଡାଟା ଅପଡ଼େଟ୍ କରିପାରିବା। ତ ସେଥିପାଇଁ ପ୍ରଥମେ ଆପଣ ପୋଷଣ ଟ୍ରାକର୍ ଆପ୍ଲିକେସନରେ ଲଗ୍ଇନ୍ କରନ୍ତୁ। କରିସାରିଲା ପରେ ସେଠି ଡାହାଣ ସାଇଡ଼୍ରେ ଯେଉଁ ଅଛି ମୋର୍ ଅପସନ୍, ସେଠି ଆମେ ମୋର୍ ଅପସନ୍ ଉପରେ କ୍ଲିକ୍ କରିବା। କଲା ପରେ ଇଭେଣ୍ଟସ୍ ଉପରେ କ୍ଲିକ୍ କରିବା, ଭିଏଚ୍ଏସ୍ଏନ୍ଡିକୁ ଯିବା, ସେଠି ଆମେ ୟେସ୍ ମାରିବା। ମାରି ସାରିଲା ପରେ date of VHSND, date of event choose କରିବା। ଯେଉଁ ତାରିଖରେ ଆମର ଭିଏଚ୍ଏସ୍ଏନ୍ଡି ହେଉଛି, ସେଇଟା ଚୁଜ୍ କରିସାରିଲା ପରେ ଆମେ ସେଇଟାକୁ ସବମିଟ୍ ମାରିବା। ମନେ ରଖିଥାନ୍ତୁ, ଏଥିରେ କେବେ ବି ବ୍ୟାକ୍ ଡେଟ୍, ବ୍ୟାକ୍ ମନ୍ଥର ଡାଟା ଏଣ୍ଟ୍ରି କରିହେବ ନାହିଁ। ମେ ମାସରେ ଆପଣ ଏପ୍ରିଲ ମାସର ଡାଟା ଏଣ୍ଟ୍ରି କରିପାରିବେ ନାହିଁ। ସବମିଟ୍ ମାରିସାରିଲା ପରେ ରେକର୍ଡ଼ କ୍ରିଏଟେଡ଼୍ ସକ୍ସେସଫୁଲି ଆସିବ। ଆସିଲା ପରେ ଆମେ ଏବେ ଯିବା ସିବିଇ ପାର୍ଟକୁ। ସେଠି ସେମିତି ଅର୍ଗାନାଇଜ୍ ସିବିଇ ୟେସ୍ ମାରିବେ, ଡେଟ୍ ଅଫ୍ ଇଭେଣ୍ଟ ଚୁଜ୍ କରିବେ। ଯାହା ଚୁଜ୍ କଲେ ସେଟାକୁ ଓକେ କରିବେ। ଓକେ କଲା ପରେ select the theme for CBE, ଯେଉଁ ଆମର ଥିମ୍ସ ଅଛି ତା ଭିତରୁ ଯେକୌଣସି ଗୋଟେ ଚୁଜ୍ କରିବେ। କଲା ପରେ ଆପଣ ସବମିଟ୍ କରିବେ। ରେକର୍ଡ଼ କ୍ରିଏଟେଡ଼୍ ସକ୍ସେସଫୁଲି ଲେଖା ହେବ। ତାପରେ ଆପଣ ଜାଣିବେ ଯେ ଆମର ଇଭେଣ୍ଟସ୍ ଗୁଡ଼ାକ ଆଡ଼୍ ହୋଇସାରିଛି।